ଜମା ଛାଡ଼ିବିନି। ମତେ ଆଗ ଗୋଟେ କଥା କହିଲୁ। କୋଉ କଥା? ଚଳା ତିନି ରାତି ହେଲା ଯାଇ ମୁଁ ତୋ କବାଟ ବାଡ଼ଉଛି, ତୁ କବାଟ ଖୋଲି ପଦାକୁ ଆସୁନୁ କାଇଁ? କେମିତି ଆସିବି ଯେ? କେବେ ଅସୁବିଧା କ'ଣ? ଏ ଭାମା ପରା ମୋ ପାଖରେ ଶୋଉଛି, ମୁଁ ଉଠିକି ଆସିଲେ ସେ କଥାଟା ଜାଣିପାରିବନି? ତୋ ସେ ତ ପିଲାଟା ଶୋଇପଡ଼ୁଥିବ, ତୁ ଉଠି ଆସିଲେ ସେ ଜାଣିବ କେମିତି? ବେ ସେ ଏମିତି କେମିତି ଶୋଉଛି କି? ଦୁଧଖିଆ ଛୁଆ ଭଳି ମତେ କୁଣ୍ଡେଇ ଧରି ମୋ ପେଟ ତଳେ ପଶିଯାଏ, ଗୋଟାଏ କମଳ ଘୋଡ଼ି ଆମେ ଶୋଉଛୁ ପରା। ଶେଷରେ ମୋ ଝିଅଟା ବି ଖାଇବା ପତ୍ରରେ ଧୂଳି ଦେଲା। ଏ ମାୟା, ବିଶ୍ୱାସ କରିପାରିବୁନି, ତୋ କଥା ଭାବି ଭାବି ରାତିରେ ମତେ ନିଦ ହଉନି। ତୁ ଯାହା କର, ଆଜି ରାତିରେ ଯେମିତି ହେଲେ ଉଠିକି ଆସିବୁ। ମୋ ଫଟା ରସିକ, ଆଜି ନିଶ୍ଚୟ ଆସିବି। ର ତୁ ହାତ ମାରନା, ତୁ ହାତ ମାରିଲା ବେଳକୁ ଦେଖ ମୋ ଲୋମ କେମିତି ସବୁ ଠିଆ ହଉଛି, ଦେଖ ଆହୁରି ଠିଆ ହବ। ବିବି ତରତର ହିଁ ପଳଉଛୁ, ଯେତେବେଳେ ଗୋଟାଏ କମଳ ଭିତରେ ମୋ ଦେହରେ ତମ ଦେହ ଲାଗି ଯାଉଥିବ, ବୁଝିଲ? ଏମିତି ତରତର ହେଇକି କୁଆଡ଼େ ପଳଉଛୁ? ସେଟା ଗାଧୁଆ ଘରେ ଭାମା ପରା ଅପେକ୍ଷା କରୁଥିବ, ମୁଁ ଗଲେ ଆମେ ସାଙ୍ଗ ହେଇକି ଦୁଇ ଜଣ ଗାଧୋଇବୁ। ତମେ ଦୁଇ ଜଣ ସାଙ୍ଗ ହେଇକି ଗାଧୋଉଛ? ଏ ମାୟା, ସିଏ ମୋ ଦେହରେ ସାବୁନ ଲଗାଇ ଦଉଛି, ମୁଁ ତା ଦେହରେ ସାବୁନ ଲଗାଇ ଦଉଛି। ଚାଲୁନୁ ଆମେ ଦି ଜଣ ସାଙ୍ଗ ହେଇ କାଲି ଗାଧେଇବା। ମତେ ଲାଜ ଲାଗେ। ଲାଜ କ'ଣ ବେ? ତୁ ମୋ ଦେହରେ ସାବୁନ ମାରିଦେବୁ, ମୁଁ ତୋ ଦେହରେ ସାବୁନ ମାରିଦେବି। ଶଳା କଥାଟା ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି ବେ। ଏଇ ଶୁଣୁ, ସବୁବେଳେ ମାଉସୀ ମାଉସୀ ହଉଛୁ, ହେଲା ଉଠିଲେ ମାଉସୀ, ଖାଇଲେ ମାଉସୀ, ଶୋଇଲେ ମାଉସୀ, କଣ ମାଉସୀ ପାଖରେ ତୋର ଏତେ କାମ କଣ? ମୁଁ ପୁରା ମାଉସୀ କି ଗାଧେଇବାକୁ ଡାକୁଛି। 10 ମିନିଟ ଡେରି ହେଇଥିଲେ ତୋର ହେଇନଥାନ୍ତା। ତରକାରୀଟା ଛୁଙ୍କ କଲାବେଳେ ଚୁଲିରେ ପାଣି ଢାଳିଦେ। ବାପା, ତମେ ଯଦି କିଏ ତରକାରୀ ଛୁଙ୍କ ଦେଲାବେଳେ କାହା ଚୁଲିରେ ପାଣି ଢାଳିଦେଇଥିବ, ଭଗବାନ ତମ ଚୁଲିରେ ସେମିତି ପାଣି ଢାଳିଦେଇଥିବ। ତୁ କଥାଟା କ'ଣ କହିଲୁ? ତୋ କଥା ତ ମୁଁ କିଛି ବୁଝିପାରୁନି। ଏ ଭାମା, ଏ ଛାଡ଼ ତାଙ୍କ କଥା, ଆଇଲୁ ଏଠିକି, ତାଙ୍କ କଥା ଛାଡ଼, ଚାଲ ଆମେ ସାଙ୍ଗ ହେଇକି ଗାଧୁଆ ଘରେ କବାଟ ଦେଇ ସାଙ୍ଗ ହେଇକି ଗାଧୁଆ। କି ଜିନିଷ ହେଇଛି କହିଲୁ ଶଳା? ମୋ ମନ ଆଉ ସମ୍ଭାଳିକି ରହିପାରୁନି। ଏ ମୋ ଝିଅ କ'ଣ କହିଗଲା? ଅନ୍ୟ କିଏ ତରକାରୀ ଛୁଙ୍କ କଲାବେଳେ ମୁଁ ତା ଚୁଲିରେ ପାଣି ଢାଳି ଦେଇଛି? ଛାଡ଼ ହେ, ଅନ୍ୟ କାହା ତରକାରୀ କଥା ଚିନ୍ତା କରି ମୋ ଲାଭ କ'ଣ? ମୁଁ ଆଗ ମୋ ତରକାରୀ କଥା ଚିନ୍ତା କରେ ମାୟା। ମାରୁଛି କାହିଁକି ଜାଣିପାରୁନୁ ବେ? ମତେ ଆଗ କହ, ତୁ ତ ବା ହେଇନୁ, ପିଲାର ମା ହବାକୁ ଗଲୁ କେମିତି? ମିଛ କଥା ବେ, 8 ବର୍ଷ ହେଲା ମୁଁ ଔଷଧ ଦୋକାନ କରିନି, କଥାଟା ମୁଁ ଜାଣିପାରିବିନି ବେ? କେତେ ଦିନ ହେଲା ମୁଁ ଲକ୍ଷ୍ୟ କରୁଛି, ତୁ ଲୁଚି ଲୁଚି ଢିଙ୍କି ଚାଳିଆରେ ବସି ଆମ୍ବୁଲ ଚାଟୁଛୁ, ମଝିରେ ମଝିରେ ବାନ୍ତି ବି କରୁଛୁ ବେ। ଗୋଟେ ଝିଅ କେତେବେଳେ ଆମ୍ବୁଲ ଚାଟେ, କେତେବେଳେ ବାନ୍ତି କରେ, ସେ କଥା ମୁଁ ଜାଣିନି। କହ, ଆମ୍ବୁଲ ଚାଟୁଥିଲୁ ନା ବାନ୍ତି କରୁଥିଲୁ ନା? ବେ ଶଳା, 24 ଘଣ୍ଟା ତ ମୁହଁରେ ତୁଣ୍ଡି ଦେଇ ଗୁହାଳରେ ବାନ୍ଧିକି ରଖିଛି, ୟା ଭିତରେ କେତେବେଳେ ଗୁହାଳ କାନ୍ଥ ଡେଇଁ ପଡ଼ ବାଡ଼ିରୁ ଯାଇ 2-4 କଳ ଘାସ ଖାଇଦେଇ ଚାଲି। ପରବାଡ଼ିରେ ପଶିଲେ କେତେବେଳେ? ତମେ ତ ସବୁବେଳେ ଦୁଆର ମୁହଁରେ ଠେଙ୍ଗା ଧରି ବସିଛ। ତୁ କ'ଣ ଅଞ୍ଜନା? ପବନ ଦେବତା ତୋ ପେଟ ଭିତରେ ପଶିଛନ୍ତି, ହନୁମାନଙ୍କୁ ଜନ୍ମ ଦେବୁ? କ'ଣ ବାପା ବେ, ତୋତେ ଜଗିବା ପାଇଁ ଗୋଟେ ମାଉସୀ ଆଣିକି ରଖିଲି, ସାଙ୍ଗ ହେଇ ଖାଉଥିଲ,
ସାଙ୍ଗ ହେଇ ଶୋଉଥିଲ, ସାଙ୍ଗ ହେଇ ଗାଧୋଉଥିଲ, ସାଙ୍ଗ ହେଇ ବୁଲୁଥିଲ। ଶୁଣ, ୟା ଭିତରେ କେତେବେଳେ ତାଠୁ ଖସି ଯାଇ ମୁଠା ମୂଳ ଖାଇ ଦେଇକି ଚାଲି ଯାଇଛୁ। କହ, ସେ ପିଲାର ବାପା କିଏ? କହ କହବେ। ସେ ପିଲାର ବାପା ହଉଛି ମାଉସୀ। ସମଲିଙ୍ଗୀ? ସମଲିଙ୍ଗୀ ପିଲା? ମୋ ଆଗରେ ମିଛ କହ ନା, ମୋର ଔଷଧ ଦୋକାନ। ସତ କହୁଛି, ସେ ପିଲାର ବାପା ହଉଛି ମାଉସୀ। ହଁ ଭାଇ, ଭମ ପେଟରେ ଥିବା ପିଲାଟା ମୋର। ମାୟା ଭାଇ, ବହୁ ରାତି ଅନିଦ୍ରା ହେଇ ରାତି ସାରା କବାଟ ବାଡ଼େଇ ବାଡ଼େଇ ଶାଳିକି ସିନା ପାଇଲ ନାହିଁ। ହେଲେ ଏତିକି ସାମ୍ପୁଲ ତମ ପାଖରେ ଥାଉ। ଏ ଶଳା ପାତିଆ, ତୁ କି ଭାଷା? ୟାର ମାନେ କଣ ବେ? କଣ ତା ଅର୍ଥ ହେଲା? କଣ ହେଲା, କଣ ତା ଅର୍ଥ ମତେ ବୁଝାବେ। ହଁ, ବଙ୍କା ହେଇ ରହୁଛି, ସିଧା ହଉ ନାହିଁ। ଆଚ୍ଛା, ସେଦିନ କ'ଣ କହିଥିଲି? ଜ୍ୱାଇଁ ହିସାବରେ ମୋ କଥା ମୁଁ ରଖିଛି ନା ନାଇଁ? ବାପା, ଆମେ ଯାଉଛୁ, ସେଇଠି ମାଳ ଅଦଳ ବଦଳ କରିଦେବୁ। ଆସୁଛୁ ମଉସା। ନା ଆଉ ମଉସା କ'ଣ, ସବୁ ତ ସଇଲାଣି। ଆସୁଛୁ ଶ୍ୱଶୁରଜୀ। ବାଏ ବାଏ ଭାମା। ଚାଲ, ଆମେ ଗୋଟେ ନିଛାଟିଆ ଜାଗାକୁ ଯିବା, ଯୋଉଠି କେହି ନଥିବେ। ସେଠି କେବଳ ଥିବ ତମେ ଆଉ ମୁଁ। ଆମେ ଦୁଇ ଜଣ ଯାକ ମିଶିକିରି କ'ଣ କରିବା କହିଲ? କ'ଣ? କେବଳ ଡ୍ୟାନ୍ସ ହିଁ ଡ୍ୟାନ୍ସ। ଚାଲ ପ୍ରିୟ, ଚାଲ। ହେଲା, ଆଜିକାଲି ଏ ଚେଙ୍ଗଡ଼ା ଟୋକାଙ୍କୁ ମାନିବାକୁ ହବ। ହେଲା, ମୋରି ଘରେ ରହି ମୋରି ଖାଇ ମୋରି ଆଖି ଆଗରେ ମୋ ଝିଅକୁ ନେଇ ଚାଲିଗଲା। ଗଲାବେଳେ ମୋ ହାତରେ ଧରେଇ ଦେଇଗଲା ମାଉସୀ ବା।